ବିଜେଡ଼ିର 25 ବର୍ଷ ପୂର୍ତ୍ତି ଅବସରରେ ପୁରୀ ତାଳବଣିଆଠାରେ ରୌପ୍ୟ ଜୟନ୍ତୀ ପାଳନ କରୁଥିବା ବେଳେ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବା ସହିତ ଏକ ସତ୍ୟାଗ୍ରହ ଭାବେ ଓଡ଼ିଶାର ସମସ୍ତ ଜିଲ୍ଲାର ବିଭିନ୍ନ ମଣ୍ଡଳୀରେ ପାଳନ କରୁଛି। ମୋ ନାଁ ହେଲା ସମ୍ରାଟ କିଶୋର ଲେଙ୍କା, ମୁଁ ଭାରତୀୟ ଜନତା ପାର୍ଟି ରାମେଶ୍ୱର ମଣ୍ଡଳର ସଭାପତି। ଆଜି ରାଜରାସ୍ତାକୁ ପ୍ରତିବାଦ କରିବାର ମୂଳ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର। ଆଜି ଶାସକ ଦଳ ବିଜୁ ଜନତା ଦଳ ତାର 25ତମ ପୂର୍ତ୍ତି ପାଳନ କରୁଛି, ଯାହାକୁ କି ଆମର ସାଲେପୁରବାସୀ ଭାରତୀୟ ଜନତା ପାର୍ଟିଙ୍କ ଦୃଢ଼ ନେତୃତ୍ୱରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। କାରଣ ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ ପାର୍ଟି, ସେ ଗୋଟେ ଅପରାଧିକ ପାର୍ଟି। କାରଣ ତା'ର ଜ୍ୱଳନ୍ତ ଉଦାହରଣ ସବୁ ହେଉଛି, ଖୁବ୍ ନିକଟରେ ଆମର ଜେଲ୍ ଭିତରେ ଥାଇ ଯେଉଁଠି ଅତି ସୁରକ୍ଷା ଭିତରେ ଯାହାର କେଉଁଠି ନିର୍ମମ ଭାବରେ ମିଛରେ ଆତ୍ମହତ୍ୟାର ରୂପ ଦିଆଗଲା ଗୋବିନ୍ଦ ସାହୁ, ସେ ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। କାରଣ ସେଠି ମନ୍ତ୍ରୀ ସିଧାସଳଖ ଭାବରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥିଲେ। ଆମର ନିକଟବର୍ତ୍ତୀ କେଉଁଠି କନ୍ଷ୍ଟିଚୁଏନ୍ସି ମାହାଙ୍ଗା କନ୍ଷ୍ଟିଚୁଏନ୍ସିରେ ଯିଏକି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସିଏ ବି କେଉଁଠି ପୁରା ଅପରାଧିକ ଷଡ଼ଯନ୍ତ୍ରରେ ଏକ ନମ୍ବର, କୁ ପୂର୍ବରୁ 2-3ଟି ମର୍ଡ଼ର କରିଛନ୍ତି, ସେହି ମର୍ଡ଼ରକୁ ଲୁଚାଇବାକୁ ଯାଇ ଗୋଟାଏ ଉପରେ ଗୋଟାଏ ମାରି ଚାଲିଛନ୍ତି। ଖାଲି ଓଡ଼ିଶା ଜନସାଧାରଣଙ୍କର ରକ୍ତ ଶୋଷି ଶାସନ କରିବାର କେମିତି କଳକ ରଣକୌଶଳ ତାଙ୍କୁ ଭଲ ଭାବରେ ଜଣାଅଛି। ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ବିରୋଧ କରୁଛି। ଆମର ପୂର୍ବତନ ବିଧାୟକ ସାଲେପୁର ତଥା କଟକ ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏହାକୁ ପ୍ରତିବାଦ ସଭା ରୂପେ ଗ୍ରହଣ କରାଯାଇଛି। ଏ ମେସେଜ୍ଟି ଯେମିତି ଗାଁ ଲୋକଙ୍କ ପାଖରେ, ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କେମିତି ଅପରାଧିକ ଷଡ଼ଯନ୍ତ୍ରରେ ସମସ୍ତେ ଇନଭଲ୍ଭ ଅଛନ୍ତି, ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖକୁ ମେସେଜ୍ଟା ଯିବ, ଲୋକଙ୍କୁ ମାରି କେମିତି ଶାସନ କରୁଛନ୍ତି ତା'ର ଯେମିତି ଦୃଢ଼ ପ୍ରତିବାଦ କରାଯିବ, ସେଥିପାଇଁ ଏହାର ଆଜିର ସଭାର ଆୟୋଜନ କରାଯାଇଛି, ପ୍ରତିବାଦ ସଭା। ଏମିତିକି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସାଲେପୁର ଅଟୋଷ୍ଟାଣ୍ଡ ନିକଟରେ ବିଜେପି ପକ୍ଷରୁ ଏକ ପ୍ରତିବାଦ ସଭା ଓ ସତ୍ୟାଗ୍ରହ ଆନ୍ଦୋଳନ ଆୟୋଜିତ କରାଯାଇଛି। ସାଲେପୁର ବିଜେପି ନେତା ପ୍ରକାଶ ବେହେରାଙ୍କ ସମେତ ଅନେକ କର୍ମୀମାନେ ଉପସ୍ଥିତ ରହିଥିଲେ। କ'ଣ କହିବେ ଭାଇ, ଆଜି ଆଜି ବିଜୁ ଜନତା ଦଳ ତା'ର 25 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ସେମାନେ ନିଜକୁ ସ୍ୱଚ୍ଛ ମନେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ପବିତ୍ର ପୀଠ ପୁରୀଠାରେ ସେମାନେ ତାଙ୍କ ସମାବେଶ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତା କାରଣ ହେଉଛି ବିଜୁ ଜନତା ଦଳ 25 ବର୍ଷ ଭିତରେ କିଛି ଭଲ କାମ ତ କରିନି, ଓଲଟି ରକ୍ତର ଛିଟା ଅପରାଧୀମାନଙ୍କର ଦାଗ ବିଜୁ ଜନତା ଦଳରେ ଲାଗିଛି ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାର ସୀମାରେ ଶେଷ ସୀମାରେ ପହଞ୍ଚିଲା ବେଳେ ଏଠି ଅପରାଧୀକରଣର ଗୋଟେ ଶେଷ ସୀମାରେ ସେମାନେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଅପରାଧୀମାନଙ୍କୁ, ଅପରାଧୀ ମନ୍ତ୍ରୀମାନଙ୍କୁ, ଅପରାଧୀ ବିଧାୟକମାନେ ଏଠି ଗୋଟେ ପୋଷା ହୋଇକି ରହିଛନ୍ତି ଏବଂ ଯେଉଁ ଯଦି ଆମେ ଦେଖିବାକୁ ଯିବା, ଉଦାହରଣ ଯଦି ଆମେ ନେବା, ତାହେଲେ ମାହାଙ୍ଗାର ଯିଏ ମୁଖ୍ୟ ଆସାମୀ ମୁଖ୍ୟ ସାକ୍ଷୀ, ତାକୁ ହତ୍ୟା କରିଦିଆଗଲା ପ୍ରତାପ ଜେନାକୁ ବଞ୍ଚାଇବା ପାଇଁ, ସମୀର ଦାସକୁ ବଞ୍ଚାଇବା ପାଇଁ ସେଠି ଧର୍ମେନ୍ଦ୍ର ସାହୁଙ୍କୁ ହତ୍ୟା କରାଗଲା, ଏଠି ଦିବ୍ୟଶଙ୍କରକୁ ବଞ୍ଚାଇବା ପାଇଁ ସେଠି ଗୋବିନ୍ଦ ସାହୁକୁ ହତ୍ୟା କରାଗଲା ଏବଂ ଇଏ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ତା'ର ପ୍ରତିବାଦରେ ଆମେ ଏଠି ଗଣଧାରଣା ଦେଇଛୁ। ତାର ପ୍ରତିବାଦରେ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ ଏବଂ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଏ ଯେଉଁ ଅପରାଧୀକରଣ ଦଳକୁ ଆପଣମାନେ ଠିକ୍ ଭାବରେ ବୁଝନ୍ତୁ ଏବଂ ତା ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଉଛି ତାକୁ ଆମେ ଏକାଠି କରିବା ପାଇଁ, ପୁଞ୍ଜିଭୂତ କରିବା ପାଇଁ ଆମେ ଏଠି ଧାରଣାରେ ବସିଛୁ ଏବଂ ଆମର ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ତାଙ୍କର 25 ବର୍ଷ ପୂର୍ତ୍ତିକୁ ନିନ୍ଦା କରୁଛି ଏବଂ ତାକୁ ତିରସ୍କାର ମଧ୍ୟ କରୁଛି। କେତେ ଦିନ ଚାଲିବ ନା, ଇଏ ଆମର 4 ଘଣ୍ଟିଆ ସାରା ରାଜ୍ୟରେ ସତ୍ୟାଗ୍ରହ ଆମେ 4 ଘଣ୍ଟିଆ କରୁଛୁ, ଆକୁ ବିରୋଧ କରି କରୁଛୁ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ମନେ ପକାଇ ମାହାଙ୍ଗାର ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଅପରାଧିକ କାର୍ଯ୍ୟକଳାପକୁ ନେଇ ଦୃଢ଼ ନିନ୍ଦା କରିବା ସହ ଏହି ପୂର୍ତ୍ତି ଉତ୍ସବକୁ ତିରସ୍କାର କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ସାଲେପୁର ବିଜେପି ନେତା ପ୍ରକାଶ ବେହେରା ଏହି ସତ୍ୟାଗ୍ରହ ଆନ୍ଦୋଳନରେ ପୂର୍ବତନ ବିଧାୟକ ଓ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ନୟନାଭିରାମ, ବିଭୂତିଭୂଷଣ ଭାନୁପ୍ରକାଶ ଦାସ, ସରୋଜ କର, ରାମଚନ୍ଦ୍ର ସାହୁ, ମନୋରମା ଲେଙ୍କା, ପୁଷ୍ପାଞ୍ଜଳି ମଲ୍ଲିକ ଓ ବିଭିନ୍ନ କର୍ମୀମାନେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ମୋ ନାଁ ଗୀତାଞ୍ଜଳି ପ୍ରଧାନ, ମହାଜନପୁର ପଞ୍ଚାୟତର ମହିଳା ମୋର୍ଚ୍ଚା ସଭାପତି ମୁଁ। ବିଜୁ ଜନତା ଦଳଙ୍କର ମେନ୍ ହେଲା ପ୍ରଥମ କଥା ହେଲା ବିଜୁ ଜନତା ଦଳ ଯେଉଁ ଭଳି ଘଟାଲା କରୁଛନ୍ତି,
जो नारी नारी शक्ति नारी कथा कौन कि नारी उपरे ही बेसी किछि माने अत्याचार होउछि तेणु ये सब केमिति हटेबा आमर भारतीय जनता पार्टी गोटे प्रयास चलचे बर्तमान। कटक जिलार शिशुकृष्ण नंदक रिपोर्ट, जागृति लाइव मीडिया।